ଭକ୍ତି ସହିତ କରାଯାଇଥିବା ପୂଜା ଆଉ ନିଷ୍କାମ ସେବାର ଫଳ ନିଶ୍ଚୟ ମିଳେ। ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀଟିଏ। ପୁରାଣରେ କୁହାଯାଏ ଯେ ଥରେ ଜଣେ ଗରିବ ବିଧବା ମହିଳା ଭଗବାନ ଶିବଙ୍କର ଅତ୍ୟନ୍ତ ଭକ୍ତ ଥିଲେ। ସେ ପ୍ରତ୍ୟେକ ସୋମବାର ଦିନ ଉପବାସ କରି ଶିବଲିଙ୍ଗରେ ଜଳ, ବେଲପତ୍ର ଆଉ ଫୁଲ ଅର୍ପଣ କରୁଥିଲେ। ଦିନେ ଭଗବାନ ଶିବ ତାଙ୍କ ଭକ୍ତି ପରୀକ୍ଷା କରିବା ପାଇଁ ଜଣେ ସାଧୁଙ୍କ ବେଶରେ ତାଙ୍କ ଘରକୁ ଆସିଲେ। ସାଧୁ ଖାଇବାକୁ ମାଗିଲେ। ନିଜ ପାଖରେ ଅଳ୍ପ ଖାଦ୍ୟ ଥିଲେ ମଧ୍ୟ ସେ ଭକ୍ତି ଭାବରେ ସେହି ଖାଦ୍ୟକୁ ସାଧୁଙ୍କୁ ଦେଇଦେଲେ। ତାଙ୍କର ଏଭଳି ନିଷ୍ଠା ଆଉ ତ୍ୟାଗରେ ଭଗବାନ ଶିବ ପ୍ରସନ୍ନ ହେଲେ। ସେ ନିଜର ପ୍ରକୃତ ରୂପ ପ୍ରକାଶ କରି ତାଙ୍କୁ ଆଶୀର୍ବାଦ ଦେଲେ। ତାଙ୍କର ଦୁଃଖ ଦୂର ହେଲା ଏବଂ ଘରେ ସୁଖ, ଶାନ୍ତି ଆଉ ସମୃଦ୍ଧ ଆସିଲା। ଏହି କଥାରୁ ଆମେ ଏହା ଶିଖିଲେ ଯେ ଭକ୍ତି ସହିତ କରାଯାଇଥିବା ପୂଜା ଆଉ ନିଷ୍କାମ ସେବାର ଫଳ ନିଶ୍ଚୟ ମିଳେ।